ବିପଦରେ ମଠ ମନ୍ଦିର, ମାଟିରେ ମିଶିବାକୁ ବସିଲାଣି ରାଜାରାଜୁଡ଼ା ଅମଳର ମଠ। କେଉଁଠି କାନ୍ଥ ଫାଟି ଆଙ୍କଲାଣି ତ କେଉଁଠି କାନ୍ଥରୁ ଝରୁଛି ପାଣି। ପୁରୁଣା ମଠ ମନ୍ଦିରର କେବେ ହେବ ପୁନରୁଦ୍ଧାର? ଏ ହେଉଛି ବାରିପଦା ଜଗନ୍ନାଥ ମନ୍ଦିର। 1575 ମସିହାରେ ବାରିପଦାର ତତ୍କାଳୀନ ଶାସକ ବୈଦ୍ୟନାଥ ଭଞ୍ଜଦେବଙ୍କ ପ୍ରଚେଷ୍ଟାରେ ଏହି ଜଗନ୍ନାଥ ମନ୍ଦିରର ନିର୍ମାଣ ହୋଇଥିଲା। ଏହାପରେ ଅନେକ ସ୍ଥାନରେ ଛୋଟ ବଡ଼ ମଠ ମନ୍ଦିର ନିର୍ମାଣ କରାଇଥିଲେ। ସେ ସମୟରେ ମନ୍ଦିର ଠାକୁରଙ୍କ ସେବା କାର୍ଯ୍ୟ ପାଇଁ ସେବାୟତ ନିଯୁକ୍ତି କରିବା ସହ ଅନେକ ଜମିବାଡ଼ି ସବୁ ପ୍ରଦାନ କରିଥିଲେ। ଏବେ ଏହି ମନ୍ଦିରଗୁଡ଼ିକର ରକ୍ଷଣାବେକ୍ଷଣ ଦେବୋତ୍ତର ବିଭାଗ ହାତରେ ରହିଛି। ମାତ୍ର ବିଭାଗୀୟ ଅବହେଳା ଯୋଗୁଁ ଶହ ଶହ ବର୍ଷର ମନ୍ଦିରଗୁଡ଼ିକ ଏବେ ନଷ୍ଟ ହେବାକୁ ବସିଛି। ପରିସ୍ଥିତି ତ ସବୁ ମାଙ୍ଗି ଭୁଙ୍ଗା ଗଲାଣି, ନାଟ ମନ୍ଦିର ତ ପାଣି ପଡ଼ୁଛି ଚାରିଆଡ଼େ, ଆଉ ତ ଲେଖିକି ଦିଆହେଇଥିଲା, ତାପରେ ଆପଣଙ୍କର ଦେଖିକି ବି ଯାଇଛନ୍ତି କରିବା କଥା, କାହିଁ କରିନାହାନ୍ତି। 7 ଦିନ ପରେ ଆସିବା କଥା, ଦେଖିକି ଯାଇଥିଲେ, କଣ୍ଟ୍ରାକ୍ଟର ବି ଆସିକି ଦେଖିଯାଇଛନ୍ତି, ତାପରେ ତ ତାଙ୍କୁ ଆସିନାହାନ୍ତି ଆଉ। ଇଏ ଆପଣଙ୍କର ରଜାରାଜୁଡ଼ା ଅମଳ ମନ୍ଦିର, ଦୀର୍ଘ ଦିନର ମନ୍ଦିର ହେଇଥିବା ହେତୁ ୟାକୁ ସରକାରର ଗୋଚରତାର୍ଥେ କିଛି ଆସୁନାହିଁ। ୟାକୁ କୌଣସିଥିରେ ଯେ ସରକାର ଆସିକି ତାକୁ ଦେଖିବେ, ଏଠାରେ ସବୁ ପାଣି ଗଳୁଛି, ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ କୌଣସି କିଛି ତା'ର ବ୍ୟବସ୍ଥା କରୁନାହାନ୍ତି ଆଜି ଦୀର୍ଘ ଦିନ ଧରିକିନା ହେଲାଣି। ଆଉ ସେଇଟା ଯଦି ବେଶୀ ଦିନ ସେମିତି ଚାଲିଲା ତେବେ ସେସବୁ ଜିନିଷ ଗୁଡ଼ାକ ଆହୁରି ନଷ୍ଟ ହୋଇଯିବ, ଯେଉଁଗୁଡ଼ାକ ଆଗକୁ କାମ କରିବା ପାଇଁ ଆମକୁ ବହୁତ ଅସୁବିଧା ହେବ। ଦୀର୍ଘ ବର୍ଷ ହେଲାଣି ବାରିପଦା ଦେବୋତ୍ତର ବିଭାଗ ପାଇଁ ସ୍ଥାୟୀ ଅଫିସର ନିଯୁକ୍ତି ହୋଇନାହାନ୍ତି, ଯାହାଫଳରେ ଏ ସମସ୍ତ ଦାୟିତ୍ୱ ଉପଜିଲ୍ଲାପାଳଙ୍କୁ ଦିଆଯାଇଛି। ରାଜାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଜମିଗୁଡ଼ିକ ମଧ୍ୟରୁ ଏବେ ଦେବୋତ୍ତର ବିଭାଗ ପାଖରେ 10% ମାତ୍ର ଜମି ରହିଥିବା ବେଳେ ଅନ୍ୟ ଜମିଗୁଡ଼ିକ କୁଆଡ଼େ ଗଲାଣି ତାହାର ମଧ୍ୟ ହିସାବ ବିଭାଗକୁ ଜଣାନାହିଁ। ଏଠାରେ ରାଜା ମହାରାଜାମାନେ ରାଜରାଜୁଡ଼ା ସମୟରୁ ବିଭିନ୍ନ ପ୍ରକାର ମନ୍ଦିର ନିର୍ମାଣ କରିଯାଇଥିଲେ, ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଗଣତନ୍ତ୍ର ସମୟରେ ତାହା ଦେବୋତ୍ତର ବିଭାଗ ଅଧୀନକୁ ଆସିଥିଲା, କିନ୍ତୁ ଦେବୋତ୍ତର ବିଭାଗ ଦ୍ୱାରା ଯେତିକି ଠାକୁରଙ୍କର ନୀତି କ୍ରାନ୍ତି ମନ୍ଦିରର ଯେତିକି ସୁରକ୍ଷା ରହିବା କଥା ସେ ପ୍ରତି ବିଲକୁଲ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନାହିଁ। ଥରେ ନାହିଁ ବାରମ୍ବାର ତାଙ୍କୁ କର୍ଣ୍ଣପାତ କରାଗଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି। ଯେମିତିକି ଆମର କଥାରେ ଅଛି ଯେ ଚେଇଁ ଶୋଇଥିବ ଯେ ତାକୁ ଉଠାଇବ କିଏ, ସେଇଭଳିଆ ଦେବ ମହାରାଜାଙ୍କ ସମୟରୁ ସମସ୍ତ ଦେବୋତ୍ତର ମନ୍ଦିରକୁ ବିଭିନ୍ନ ପ୍ରକାର ଜମି ତାଙ୍କର ସମ୍ପତ୍ତି ସବୁ ଦିଆଯାଇଥିଲେ ମଧ୍ୟ ସେଗୁଡ଼ାକୁ ପ୍ରଶାସନ କାହିଁକି ଫାଇଲ୍ ଭିତରେ ଘୋଡ଼େଇ ରଖିଛି ସେଟା ଜଣାପଡ଼ୁନାହିଁ। ମାଟିରେ ମିଶିବାକୁ ବସିଲାଣି ପୁରାତନ ଐତିହ୍ୟ। ରାଜାରାଜୁଡ଼ା ଅମଳରୁ ନିର୍ମାଣ ହୋଇଥିବା ଏହି ମଠ ଓ ମନ୍ଦିରର ପୁନରୁଦ୍ଧାର କେବେ, ତାହା ଏବେ ବଡ଼ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।